ହ୍ୟାଲୋ, ନମସ୍କାର guys, welcome back to my channel. ଆଉ ମୁଁ ହେଉଛି ଚନ୍ଦ୍ର ମାଝୀ और ଆମର ସହିତ ଅଛନ୍ତି टीनू मुंडा बरियल और यहाँ पे है छोटे बरियल। छोटे बरियल। और इसका अच्छा नाम है क्या भाई? चढ़ा। सुनील, ठीक है। और ଆମେ ଆସିଛୁ ବର୍ତ୍ତମାନ ଏଇଠି ବିଲ ଇନା ସାର ଦେମୁ। ଏଇଟା ହେଉଛି ଆମର ୟୁରିଆ, ଜବରଦସ୍ତ, ଠିକ୍ ଅଛି, ହାଇ କ୍ୱାଲିଟି ବାଲା ସାର ହେଲା। ତିନି ଜଣରେ ତିନିଟା ବାଲ୍ଟି ଅଛି ପୁରା। ଏଇଠି ଅଛି ଆମର ଦୁଇ, ଦୁଇ, ଚାରି, ପାଞ୍ଚଟା ବିଲ ଅଛି ହେଲା। ଏଠି ଘାଇଁ ଘାଇଁ ମାରମୁ। ଅବଶ୍ୟ ଧାନ ଗା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ମାନେ ଚାଷୀଟା ଟିକେ ଆକ୍ଟିଭ୍ ଅଛି। ଆଉ ଯେଉଁ ବିଲରେ ଯଦି ନାଲିଆ ନାଲିଆ ଥିବ, there is a no active ଚାଷୀ, ଠିକ୍ ଅଛି। ଆଉ ହଉ, ସାରଗା ଦେଇଦେଉ ହେଲା। ଏଗୁଡ଼ା ପୁରା ସାରଗା ନୁଣ ଗୁଡ଼ିଆ ଦେଖାଯାଉଛି। ଆମେ ଆସିଛୁ ଡୁଲୁଙ୍ଗ ଗାଡ଼ିରେ। ଏଇଟା ଦୁଇ ଚକିଆ ଡୁଲୁଙ୍ଗ ଗାଡ଼ି, ଆପଣମାନେ ତ କେବେ ଦେଖିନଥିବେ। ଆଉ ସିଟ୍ଟା ତାର ଇଏ ହେଇଯାଇଛି, ବସିକରି ଫାଟି ଯାଇଛି। मॉडिफाई। सुनील जी, कुछ बोलिए, बोलेगा तो। क्या बोलेंगे? कुछ नहीं। ଆଉ ବରେଲ जी? କ'ଣ କହିବୁ ଆଜ୍ଞା? ମୌସମ ଠିକ୍ ଅଛି, ସାର ବୁଣିବୁ ସେ ଅନୁସାରେ ଆଉ ଚାଷଟା ବି ହେବ ଆଜ୍ଞା। ହଉ, ଠିକ୍ ଅଛି ଆଜ୍ଞା, ଢାଳନ୍ତୁ, ସାରଟା ଢାଳନ୍ତୁ। ଠିକ୍ ଅଛି, ଏଇ ଗୋଟେ ପକେଟଟା ଏଇ ଆମର ପୋଖରୀ ତଳଟା ସରିଯିବ। ତାପରେ ଯିବା ଆଉ ଗୋଟେ ବେଡ଼ା ଯିବା, ବେଡ଼ା ଯେ ଏଠି ଆମର ବେଡ଼ା ନୁସା। ହଁ। ବେଡ଼ା ନୁସା। ଯେଠି ଆମର ହାତିଆ ନୁସା ପାଖରେ ଅଛି ବିଲଗା ତ। ଓକେ, ଦେଖନ୍ତୁ, ଏଇଟା ଯେଉଁ ଆମର ଯେଉଁ ଏତେ ଜୋର ବର୍ଷା ହେଲା, ତ ସେଇ ବର୍ଷାରେ ଘର ଭାଙ୍ଗି ଯାଇଛି। ତ ଏଇଠି ଆମର ଥିଲା, ଏଇଟା ଗୋଟେ ଘର, ଏଇଟା ବି ଭାଙ୍ଗିପାରେ ହେଲା। ଆଉ ଏଗୁଡ଼ା ଭିତରଟା ଅନ୍ଧାର ଅଛି, ଆଉ ଏଗୁଡ଼ା ଭାଙ୍ଗିପାରେ। ଦୁଇଟା ରୁମ୍ ଥିଲା, ଆଉ ଦୁଇଟା ରୁମ୍ରୁ ଗୋଟେ ରୁମ୍ଟା ଏଇଟା ପୁରା ଭାଙ୍ଗିଗଲା। ଆଉ ଏଇ ଘରଟା ଆମର ଭାଙ୍ଗି ଯାଇଛି। ତ ବର୍ତ୍ତମାନ ଆମେ ସରପଞ୍ଚ ପାଖକୁ ଯିବା, ଟିକେ ଜଣେଇଦେବା, ଯାହାନେ ଘର ଆସିବ, ନହେଲେ ତିରପାଲ ଫିରପାଲ ଯାହା ଦେବା କଥା ଦେମେ, ଠିକ୍ ଅଛି। ଆଉ ପୁରା ଏ ସାଇଡ଼୍ରେ ଭାଙ୍ଗିକରି ପୁରା ଜଙ୍କେଇ ଯାଇଛି। ଆଉ ଏଠି ଆମର ଛେଳି, ମେଣ୍ଢା, ବଡ଼ଦଗା ବାନ୍ଧୁ। ଭାଗ୍ୟ ବଲ ଗୋଟେ ବି ନାଇଁ ଥିନେ ସେତେବେଳେ, ବହରାଇ ଦେଇଥିନୁ, ଦିନ ବେଳା ଭାଙ୍ଗିଗଲା ଏଟା। ଆଉ ଏଠି ଆମର କୁକୁଡ଼ା ଛୁଆଗା ଅଛନ୍। ଆଉ ଏଠି 10ଟା ଛୁଆ ଅଛନ୍, 11ଟା। ଆଉ ଆମର ନିନି, ନିନି ରଖିଛି 11ଟା ହେଲା। ଏ ଦେଖିବା କେତେ ବଡ଼ ବଡ଼ ହଉଛନ୍। ଆଉ ଆଜି ତ ପୁରା ପାଗଟା କ୍ଲିଅର୍ ଅଛି। ଆଉ ଚାଉଳ ବି ମିଳୁଛି କହୁଛନ୍, ମାନେ 2 ମାସର ଚାଉଳ, ଫ୍ରି ଚାଉଳ, 15 15 30 କିଲୋ। ଆଉ ଗୋଟେ ଆମର ବାବୁର ନାଁଟା ଆଡ଼୍ କରିନେ, ନହେଲେ 20 20 40 କିଲୋ ହେଇଥାନ୍ତା। ଆଉ ଏଠି ଗୋଟେ ଆମର ବାଇଗଣ ଗଛ ଅଛି, ଦେଖ, ଏଠି ପୁରା ଆମର ରାଚାଟାରେ ହେଲା। ଏଠି ଗୋଟେ ବାଇଗଣ ଫଳିଛି, ଆଉ ଏଇଟା ଗୋଟେ, ଆଉ ଦୁଇଟା, ଦୁଇଟା ଫଳିଥିଲା, ଖାଇଦେନୁ। ଆଉ ଏଠି ଗୋଟେ ଟେନସନ୍ ହେଇଗଲା ଗୋଟେ, ମାନେ ଏତିକି ଜୋର ବର୍ଷାଟା ଘରଟା ଭାଙ୍ଗିଗଲା ଯେ ଟେନସନ୍ ହେଇଗଲା। ଆଉ ଏଗୁଡ଼ା ଆମର ସାର୍ଟ ପ୍ୟାଣ୍ଟ ବର୍ତ୍ତମାନ ସଫା ହେବ, ଆଉ ସାର ବିଞ୍ଚି ଯିବା। ଆଉ ଦେଖିବା ଘରେ ଏଠି ଆମର ବାଚ୍ଚା ଶୋଇ ପଡ଼ିଛି। ଗୋପାଲ ବାବୁ, बाबू, क्या कर रहा है? ऐसा करो, हाय हाय और थोड़ा गुड मॉर्निंग बोल दीजिए। तो ठीक है, अभी टाइम हो गया है 7टा। हम जाएंगे खेत में, थोड़ा काम करके आएंगे। उसमें ଘାସ ମରା, ଯେଉଁ ଆମର ଘାସ ବଡ଼ ବଡ଼ ହେଇଗଲାନି ହେଲା, ସେଇଠି ଘାସ ମରା ଦେଇଦେବା, ମାନେ ବାସିକେ ପଡ଼ିବ ନାହିଁ। ଆଉ ଘାସ ମରା ଦେଇ ସାରିଲା ପରେ ଆସିକିରି ଫେର ଧାନ ଚାଉଳ ଆଣିଯିବା। ଚାଉଳ ଆଣିଯିବା, ଫେର ଏଇଟା ଗୋଟେ କମ୍ପ୍ଲେନ୍ ଗୋଟେ ଦେଇଦେବା ନା, ମେମ୍ବରକେ ଟିକେ ଜଣେଇଦେବା ହେଲା। ଯାହାନେ ତିରପାଲ ଗୋଟେ ହେଲେ ତ ମିଳିବ ନା, ଏଗୁଡ଼ା କଥା। ଆଉ ଆଉ ସେଇଠି ଗୋଟେ ଆମର କେତେ ବଡ଼ ବଡ଼ ବର ଗଛଟା ଭାଙ୍ଗିଛି, ସେଇଟା ବି ମଧ୍ୟ ଆପଣଙ୍କୁ ଦେଖେଇଦେବି। ଆଉ ଚାଲ, ବର୍ତ୍ତମାନ ଟିକେ ବିଲ ଯିବା ସାର ବିଞ୍ଚିବା ପାଇଁ। ଆଉ ସାଇକେଲଟା ଅଛି, ବାସ୍, ସାଇକେଲରେ ନେଇଯିବା। ଆଉ ଜଣକୁ ଖୋଜୁଛି ହେଲା, ଜଣକୁ ଖୋଜୁଛି, ଦୁଇ ଜଣ ରହିଲେ ଟିକେ କାମ ଶୀଘ୍ର ହେବ। ଆଉ କି କରବା? ଏଟା ଗୋଟେ କି ଚଢ଼େଇଟା? କି ଚଢ଼େଇଟା ଏଟା? ହେଁ, ଏଟାକେ ଛାଡ଼ିଦେବା ଯେ হয়। ଏଟା ବଗ ଛୁଆଟା ଧରା ହେଇଛି। ଆଉ ଦେଖନ୍ତୁ, ତାର କେତେ ବଡ଼ ବଡ଼ ଥଣ୍ଟ ଅଛି, ଆଉ ଏଗୁଡ଼ା ସବୁଜ ସବୁଜ ଗୁଡ଼ ହେଲା। ଆମର ଏଇନା ଖେଳୁଛି ବାଚ୍ଚା ଏଟା। ଆଉ ଏଇ ସେ ଧରିଛି ଏଟା। ଧର, ତୁ ଛାଡ଼ବୁ ନାଇଁ হয়, ଧର, ପରେ ତାକେ ଛାଡ଼ିଦେବା। ବରିଏଲ ଜି ବିନା ବ୍ଲେଡ଼ରେ ଖୋଲି ଦେଉଛନ୍, ମାନେ ଆମର ବ୍ଲେଡ଼ ଆଣି ନାହିଁ। ସବୁ ଜିନିଷ ଅଛି କିନ୍ତୁ ହତିଆର ନାଇଁନି। ଆଉ ଏପଟେ ଆମର ଚାଳାଜୀ ବର୍ତ୍ତମାନ ପାଣି ପିଉଛନ୍ତି। ଆଉ ପ୍ରବଳ ଖରା ହେଉଛି, ଏଇ ଖରାରେ ଧାନ ଗା ବହୁତ ବଢ଼ିଆ ହେବ। ଆଉ ଦେଖନ୍ତୁ। ଲହର ଲପର। लहर लफर ये डेंजर खुल बे। लहर लबर से। हो गया ना? हो गया काम खत्म। अभी कितना बिल है, आप बता सकते हो? बिल बहुत है, देखना पड़ेगा कितना देर लगता है।